ଏ ମହାପଞ୍ଚାୟତରେ ଆଜି ଯୋଉ ବିତର୍କ ହେଲା ସେଥିପାଇଁ ସମସ୍ତଙ୍କୁ ଧନ୍ୟବାଦ, ଯୋଉମାନେ ପାର୍ଟିସିପେଟ୍ କଲେ ଧନ୍ୟବାଦ, ଆଉ ମନର କଥା ଆଜି ରଖିଲେ, ଅସନ୍ତୋଷ ରଖିଲେ। ମୁଁ ଅପିଲ କରିବି ସମସ୍ତଙ୍କୁ, ଅନୁରୋଧ କରିବି ଯେ ଯେହେତୁ ମୁଁ ଜଣେ ପ୍ରାର୍ଥୀ ଆଜି ଏଠିରେ ଏକା ଯୋଗ ଦେଇଛି, ଆଉ ଅନ୍ୟ ପ୍ରାର୍ଥୀମାନେ ଆପଣଙ୍କର ପ୍ରଶ୍ନବାଣର ଶିକାର ହେବା ପାଇଁ ଡରିକି ଆସିଲେ ନାହିଁ। ଆପଣ ଡରି ନାହାନ୍ତି? ମୁଁ ଡରିବି କାହିଁକି? ତେଣୁ ମୁଁ ତ ଲୋକ ଜନତାଙ୍କ ପାଇଁ ଅଛି ନା, ତେଣୁ ମୁଁ ସେଥିପାଇଁ ଆପଣମାନଙ୍କୁ ଅପିଲ କରିବି ଏବଂ ଅନୁରୋଧ କରିବି ଯେ ବନ୍ଧୁମାନେ, ଭାଇମାନେ, ଯେ ଆପଣଙ୍କର ଗଣତାନ୍ତ୍ରିକ ଅଧିକାରକୁ ଆପଣ ସାବ୍ୟସ୍ତ କରିବା ଉଚିତ। ଆପଣ ଗଣତନ୍ତ୍ର ଅଧିକାରକୁ ଯଦି ସାବ୍ୟସ୍ତ କରିବେ, ନିଜେ ଜଣେ ଭାରତୀୟ ନାଗରିକ ହିସାବରେ ଆପଣଙ୍କର ଫଣ୍ଡାମେଣ୍ଟାଲ ରାଇଟ୍ସକୁ ଯଦି ଆପଣ ପ୍ରତିପାଦନ କରିବେ, ସେଥିପାଇଁ ମୁଁ ଜଣେ ପ୍ରାର୍ଥୀ ହିସାବରେ ନିଜକୁ ଗର୍ବ ଅନୁଭବ କରିବି ଏବଂ ଆମର ତିର୍ତ୍ତୋଲ ଅଞ୍ଚଳର ବିକାଶ ପାଇଁ ଆପଣଙ୍କର ମତାମତ ଦେଲେ ମୁଁ ସେଥିପାଇଁ ଖୁସି ହେବି। ଠିକ୍ ଅଛି ନାରାୟଣ ବାବୁ, ଶେଷରେ ଅପିଲ କରନ୍ତୁ, ଆପଣଙ୍କ ପ୍ରାର୍ଥୀ ତ ଆସିନାହାନ୍ତି, ଆପଣ ଆସିଛନ୍ତି, ଯେହେତୁ ଯେଉଁମାନେ ଭୋଟ ବୟକଟ କରିବା ପାଇଁ ନିଷ୍ପତ୍ତି ହୋଇଛନ୍ତି, ସେମାନେ କେମିତି ଭୋଟ କେନ୍ଦ୍ରକୁ ଯିବେ? ନିର୍ବାଚନ ଏକ କାର୍ଯ୍ୟବ୍ୟସ୍ତତା ହେତୁ ମୁଁ ପ୍ରାର୍ଥୀ ଆସିପାରିନାହାନ୍ତି ଏବଂ ପ୍ରାର୍ଥୀଙ୍କ ଭିତରେ ମାନେ ଭୟ ନାହିଁ, ପ୍ରାର୍ଥୀଙ୍କ ମନରେ ଆଦୌ ମାନେ ଦୁଇଟା ଜନମଞ୍ଚରେ ସାଧାରଣ ଜନତା ଦେଖିଥିବେ। ଏଇଠି ମଧ୍ୟ ମୁଁ ପଚାରୁଛି, ତିନି ଜଣ ପ୍ରାର୍ଥୀ, ମୁଁ ଦଳଗତ ନିର୍ବିଶେଷରେ ସମସ୍ତଙ୍କୁ ପଚାରୁଛି, ତିନି ଜଣଙ୍କ ପ୍ରାର୍ଥୀଙ୍କ ଭିତରେ ମୋ ପ୍ରାର୍ଥୀ ହିମାଂଶୁ ଭୂଷଣ ମଲ୍ଲିକ ସମସ୍ତଙ୍କ ଆଗରେ ରହିବେ ନା ନାହିଁ ଭାଇ? ତେଣୁ କରି ମୋ ପ୍ରାର୍ଥୀ ଆସିନାହାନ୍ତି, ମୁଁ ଏ ପ୍ରାର୍ଥୀ କାଲି ଆସିଥିଲେ ଏ ପଞ୍ଚାୟତକୁ। ତେଣୁ ମୋର ସମସ୍ତଙ୍କୁ ଅନୁରୋଧ ଯେ ଯେଉଁ ଭାଇମାନେ ଆଜିକି 20 ବର୍ଷ ହେଲା ସରକାର ଦୃଷ୍ଟି ଆକର୍ଷଣ କରିପାରୁନଥିଲେ ସେ ରାସ୍ତା ପାଇଁ, ଆଜି ନିର୍ବାଚନ ସମୟରେ ଏଭଳି ତାଙ୍କର କାର୍ଯ୍ୟକ୍ରମ କରି ଦେଖାଇଛନ୍ତି। ଯୋଉ ଭୋଟ ବର୍ଜନ କରିବେ କଣ? ଏମାନେ ଭୋଟ ବର୍ଜନ କରି ସାରିଲେଣି, ତାଙ୍କ ପଞ୍ଚାୟତରେ ବୁଢା ବୁଢୀ ମାନଙ୍କ ପାଇଁ ଭୋଟ ସେ ଗାଁରେ ସେମାନେ ଫେରେଇ ଦେଲେ ନା, ଆମ ଗାଁରେ ଭୋଟ ଦିଆ। ଆମେ ସେମାନଙ୍କୁ ଅନୁରୋଧ କରୁଛୁ ଯେ ପଞ୍ଚାୟତ ଗଣତନ୍ତ୍ରରେ ଆପଣଙ୍କ ମତ ସାବ୍ୟସ୍ତ କରନ୍ତୁ ଏବଂ ଆପଣ ଏଭଳି ମତ ସାବ୍ୟସ୍ତ କରିବେ ଯେ ସେ ସାବ୍ୟସ୍ତ ମତଟା ସରକାରଙ୍କର କାନ ଦୋହଲେଇ ଦବ। ଆପଣଙ୍କ ମତ ଏଭଳି ହେବା ଦରକାର ଯେ ଓଡ଼ିଶା ସରକାର ଜାଣିବେ ଯେ ଯେଉଁମାନେ ଭୋଟ ବର୍ଜନ କରିଥିଲେ ଭୋଟ ବାକ୍ସରେ କଣ କରି ଦେଖେଇଲେ। ଠିକ୍ ଅଛି, ଓଡ଼ିଶାରେ 147 ଜିତି ପାରନ୍ତି, କିନ୍ତୁ ଆପଣଙ୍କ ପୁତ୍ର ସେ ଦଳ ବିରୁଦ୍ଧରେ ଯିବ, ଏ କଥା ମୁଁ ଆପଣଙ୍କୁ ଅନୁରୋଧ କରୁଛି। ଶେଷରେ ବିଜେଡିର ପୂର୍ବତନ ବିଧାୟକ, ତାଙ୍କୁ ବୁମ୍ ଦିଅନ୍ତୁ, ସେ ସଂକ୍ଷେପରେ ସାରିବେ, ଅପିଲ କରିବେ ଆପଣ, ସେ ବିଶ୍ୱାସ ମୁଁ ମଧ୍ୟ ଆପଣଙ୍କୁ ପୂର୍ବରୁ କହିଛି, ସେ ବିଶ୍ୱାସ ଲୋକଙ୍କ ଭିତରେ ଆଣନ୍ତୁ, ଭୋଟରଙ୍କ ଭିତରେ, ସେମାନେ ଭୋଟ ଦେବାକୁ ଯିବେ, ଆଉ ଯେଉଁ ପ୍ରତିଶ୍ରୁତି ଆପଣ ଦେଉଛନ୍ତି ସେ ପ୍ରତିଶ୍ରୁତି ମୁତାବକ ସେମାନେ ଭୋଟରେ ତାକୁ ପ୍ରତିଫଳିତ କରିବେ। ଆଉ ଆପଣଙ୍କ ପ୍ରାର୍ଥୀ ଯେଉଁ ବ୍ୟବଧାନ କଥା କହୁଥିଲେ, ସେ ବ୍ୟବଧାନ 40,000-50,000 ହେବ, କହିଦିଅନ୍ତୁ। ପ୍ରାର୍ଥୀ ଆମର ଆସିପାରିଲେନି, ଯେଉଁଟା କହୁଛନ୍ତି ରାଜକିଶୋର ବାବୁ କହିଲେ ଯେ ଡରିକି ଆସିଲେ, ସେ ଭୁଲ କଥା। ନିର୍ବାଚନ ଆଉ 2 ଦିନ ରହିଲା, 3 ଦିନ 3 ତାରିଖରେ ଭୋଟ, ମଝିରେ 2 ଦିନ ରହିଲା, 2 ଦିନ ରହିଲା, ସେ ଅନ୍ୟ ଅଞ୍ଚଳରେ ପ୍ରଚାରରେ ଅଛନ୍ତି, ଅନ୍ୟ ଅଞ୍ଚଳରେ କାର୍ଯ୍ୟରେ ଅଛନ୍ତି, ତେଣୁ ଏହି ଭୟ କରି ଆସିଲେ ତା ନୁହେଁ, କାରଣ ଭୟ କାହିଁ କରିବେ, ସରକାର ଅଛି, ନବୀନ ପଟ୍ଟନାୟକ ସରକାର ଅଛି, 2024 ପର୍ଯ୍ୟନ୍ତ ୟାକୁ ନା ନାହିଁ, ସରକାର ନିଶ୍ଚିତ ଭାବେ ରହିବ, ସରକାର ପାଇଁ କିଛି ବିପଦ ନାହିଁ। କିନ୍ତୁ ଏକଥା ଭାଇ, କିଛି ଭାଇ ମଧ୍ୟ କହିଛନ୍ତି, ନବୀନ ପଟ୍ଟନାୟକ ବିକାଶରେ ବିଶ୍ୱାସ କରନ୍ତି, ବିକାଶ ତାଙ୍କର 20 ବର୍ଷ ସରକାର ବିକାଶ ପରେ ବିକାଶ କରି ଚାଲିଛନ୍ତି ଏବଂ ଯୋଜନା ପରେ ଯୋଜନା କରି ଚାଲିଛନ୍ତି, ଯେଉଁଥିପାଇଁ କି ନବୀନ ପଟ୍ଟନାୟକ ଲୋକମାନେ 5-5 ଥର ନିରଙ୍କୁଶ ସଂଖ୍ୟା ଦେଇ ସମର୍ଥନ କରିଛନ୍ତି, ଏଥର ମଧ୍ୟ ସମର୍ଥନ କରିବେ। ମୁଁ ତିର୍ତ୍ତୋଲବାସୀଙ୍କୁ ବିଶେଷ କରି ଭାଇମାନଙ୍କୁ ଅନୁରୋଧ କରିବାକୁ ଚାହେଁ, ଯେଉଁ ଭାଇମାନେ ଭୋଟ ବର୍ଜନ କରିବାକୁ ନିଷ୍ପତ୍ତି ନେଇଛନ୍ତି, ସିଏ ତାଙ୍କର ଦାବି ଜଣାଇବା ଯଥାର୍ଥ କଥା, ଇଏ ଦାବି ନିଶ୍ଚିତ ଭାବେ ଯେ ଯଥାର୍ଥ ଦାବି, କିନ୍ତୁ ଭୋଟ ବର୍ଜନ କଲେ ସେଥିରେ କିଛି ଲାଭ ହେବ ନାହିଁ, ଭୋଟ ବର୍ଜନ କଲେ ମଧ୍ୟ ଯଦି ପ୍ରାର୍ଥୀ ପସନ୍ଦ ନ ହେଉଛି, ଭୋଟ ନଦେଲେ ମଧ୍ୟ ତାକୁ ଅପସନ ବିକଳ୍ପ ଭାବେ ନେଇ ନିଶ୍ଚିତ ଭାବରେ କାମ ହେବ, ସେ ରାସ୍ତାର କାମ ନିଶ୍ଚିତ ଭାବେ ହେବ, ମୁଁ ପ୍ରତିଶ୍ରୁତି ଦେଉଛି, ଏ ରାସ୍ତାର କାମ ଆସନ୍ତା ବର୍ଷା ଦିନ ପରେ ନିଶ୍ଚିତ କାମ ସରିବ, ଏ କଥା ଲୋକେ ଆଉ କହିବେନି, କାରଣ ଆମେ ଆପଣ ପଞ୍ଚାୟତ ନିର୍ବାଚନ ବିଭିନ୍ନ ନିର୍ବାଚନ ଅଛି, ଆମେ ତ ଆସିବୁନି, ଆମେ ଭୟକେ ଚାଲିଯିବୁ, ପ୍ରାର୍ଥୀ ଅଛନ୍ତି ଟୋଟାଲ, ତେଣୁ ସେଥିରେ ଭୋଟ ସମସ୍ତେ ଦିଅନ୍ତୁ, ବିଶ୍ୱାସ ରଖନ୍ତୁ, ଏ କାର୍ଯ୍ୟ ନିଶ୍ଚିତ ଭାବରେ ହେବ, ଆପଣମାନେ ଯେଭଳି ଭାବରେ ଏଥର ଦାବି କରିଛନ୍ତି ସମସ୍ତେ ଭୋଟ ଦେବା ପାଇଁ ଯିବେ, ଆମେ ମଧ୍ୟ ଏଇ ଅପିଲ କରୁଛୁ, ଶେଷରେ ସମସ୍ତେ ଭୋଟ ଦେବା ପାଇଁ ଯିବେ, ଗଣତାନ୍ତ୍ରିକ ଅଧିକାର ନିଜର ଗଣତାନ୍ତ୍ରିକ ଅଧିକାରକୁ ସାବ୍ୟସ୍ତ କରିବେ, ସମସ୍ତେ ଭୋଟ ଦେବା ପାଇଁ ଯିବେ, କେହି ଭୋଟକୁ ବୟକଟ କରିବେ ନାହିଁ।